ସକାଳେ ୟାର ବହୁତ ଶୀତ ଲାଗୁଛି, ଏତେ ଶୀତରେ ମଣିଷ କେମିତି କାମଧନ୍ଦା ସବୁ ଷ୍ଟାର୍ଟ କରିବ? ମୋ ଦ୍ୱାରା ତ ହବନି, ଦୁନିଆର ସବୁ ବୋହୂ ଆଉ ଝିଅମାନଙ୍କ ପାଇଁ ମୁଁ ଗୋଟେ ମାର୍କ ରଖୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଗୋଟେ ଏମିତି ରୁଲ୍ସ ବନାଯାଉ ଯେ ବିନା ଗାଧେଇ ପାଧେଇକି ଯେମିତି ରୋଷେଇ ଘରେ ପଶିକି ରୋଷେଇବାସ କରିହବ। ଯେଉଁମାନଙ୍କର ସ୍ୱାମୀମାନେ 6ଟା ବେଳେ ସକାଳୁ ସକାଳୁ ଯାଉଛନ୍ତି ଅଫିସକୁ, ତାଙ୍କୁ ଖାଇବା ପିଇବା ବନେଇକି ଦବାକୁ ପଡୁଛି ବାଧ୍ୟ ହେଇକି, ନ ଚାହିଁଲେ ବି ପାଣି କଳଟାକୁ ଛୁଇଁବାକୁ ପଡୁଛି। ସେମାନଙ୍କର ସବୁ ଚାକିରିର ଡ୍ୟୁଟି ଟାଇମ୍ ସବୁ 10ଟା ଆଡକୁ ହଉ, ଯାହାଦ୍ୱାରା କି ସମସ୍ତେ 7ଟାରେ ଶୋଇକି ଉଠିକି କରିପାରିବେ କାମ ଧନ୍ଦା। ଯେଉଁମାନଙ୍କର ଛୁଆ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ପାଇଁ ଗୋଟେ ଖାଇବା ପିଇବାର ପ୍ରବନ୍ଧ କରାଯାଉ ସ୍କୁଲରେ। ଘରର ଲେଡିଜ ମାନଙ୍କୁ ଟିକେ 8ଟା ପର୍ଯ୍ୟନ୍ତ କମ୍ବଳ ଭିତରେ ରହିବାର ସୁଯୋଗ ଦିଆଯାଉ। ଏଇଟା ମୋର ଗୋଟେ ବହୁତ ବଡ ମାଙ୍ଗ, ମୋ ଦେହର କଣ ଗୋଟେ କହୁଛି। ଏପଟେ ଗାଜର ହାଲୁଆଟାକୁ ଟିକେ ଜଷ୍ଟ ଅମୁଲ ଦେଇକି ମୁଁ ଘାଣ୍ଟି ଗୁଣ୍ଟା ଦେଇଛି, ଯାହାଦ୍ୱାରା ଟିକେ ତ ଟେଷ୍ଟ ଲାଗୁ, ଆଉ ଟିକେ ଦେଇଦେବି ଚିନି, ଯାହାଦ୍ୱାରା ସମସ୍ତେ ଖାଇଦେବେ। ତେରି ମହବତ ମେ ଦିନ ରାତ ରହତେ ହୁଁ ଦିୱାନେ ବି ଅବ ହମକୋ ଦିୱାନା କହତେ ହୁଁ। ଆଉ ଦିୱାନା ମାନେ ବୋଲି ତ ଦିୱାନା କହିବନି, ତୁ ମକୁ ଦେଖିଲେ ମୋତେ ଲାଗୁଛି ତତେ ଦେଖିଛି ଭଲ ପାଇଛି, ଆଉ ଭୁଲି ଯାଇଛି ଛାଡ଼ି ଦେଇଛି ଆଉ କାହା ପାଖକୁ ପଳେଇଛି। ଓହୋ ହୋ ହୋ ହୋ, ବଢ଼ିଆ ଗୀତ। ତମକୁ ଦେଖିଲେ ଲାଗୁଛି ଭଲ ପାଇଛି, କ'ଣ କଲ ତମେ ବାଗୋ ମେ ଖେଲନା ଜରୁରୀ ହେ ଶୀତରେ ଓଢ଼ଣା ଦବା ଜରୁରୀ ହେ। ସୁନ୍ଦର, ଅତି ସୁନ୍ଦର ତମ ଭଳିଆ ପିଲା ପ୍ରାତଃ କାଳରୁ ଉଠିକି ଏଠି ବସିକି ଗର୍ଲଫ୍ରେଣ୍ଡ ସହିତ ଚାଟ୍ ଚାଲିଛି। ସାର୍ ଆମର ଯାଇଥିଲେ କୁଆଡେ, ହିମାଳୟ ହିମାଳୟ ମିଡିଲ୍ ଇଷ୍ଟ ହିମାଳୟ, କ'ଣ କହୁ ମଧ୍ୟ ପୂର୍ବ ବୁଲି ବୁଲାଇକି ନା, କାଲି କାଲି ରାତିରେ ସାର ଖାଲି ଏଇରା ଶୁଣିଛୁ ଆମେ, କୁଆଡ଼େ ଖାଇଲା କ'ଣ ଖାଇଲା, ମ୍ୟାଗି ରେଟ୍ କେତେ, ଚିକେନ୍ ରେଟ୍ କେତେ, କୁଆଡ଼େ କୁଆଡ଼େ ବୁଲିଲା, କେତେ ଚାଲିଲା, ଗଙ୍ଗା ଘାଟରେ ଗାଧେଇଲା, ଓହ ଅଲଗା ପ୍ରକାର ମଜା କରିକି ଆଇଛନ୍ତି। ସେକେଣ୍ଡ ଟାଇମ୍ ମୁଁ ବି କମ୍ପାନୀ ତରଫରୁ ଏଇ ଯେଉଁ କ୍ୟାମ୍ପ ଗୁଡ଼ା ଅଛି ଜମା ମିସ୍ କରିବିନି, ମୁଁ ବି ଯିବି। ହଁ ମୁଁ ଜମା ଯାଇନି, ମୁଁ 8 ବର୍ଷ ହେଇଗଲାଣି ଚାକିରି କଲିଣି, ସେଠି କ୍ୟାମ୍ପଟାକୁ ମୁଁ ଛାଡ଼ିଦେଇଛି। ତମକୁ ଛାଡ଼ିଲେ ନା ମୋତେ ବାପା ଛାଡ଼ିବି ନଥାନ୍ତେ ଏତେ ଦୂର, ଫାଷ୍ଟ ଜିନିଷ ଜାଣିଛୁ, ଅନମ୍ୟାରିଡ୍ ଲେଡିଜ୍ ନା ଛାଡ଼ୁନାହାନ୍ତି, ତାପରେ ବାହା ହେଲା ପରେ ମ୍ୟାରିଡ୍ ଲେଡିଜ୍ ଛାଡ଼ିବେନି ଛାଡ଼ିବେନି ବା, ମୋତେ ବି ବାପା ଛାଡ଼ିବାକୁ ଇଣ୍ଟରେଷ୍ଟେଡ୍ ନଥିଲା। ମାନେ ତମେ ଗୋଟେ ଝିଅର ସେଫ୍ରେ ଯିବାର ସେଫ୍ରେ ଆସିବାର ପୁରା ଦାୟିତ୍ୱବୋଧ ଟେକି ନେଲ, ଭାରି ଦାୟିତ୍ୱବାନ ପିଲାଟା କିନ୍ତୁ। ତାକୁ ଟିକେ ଦେଖିବା ଲାଜରେ ଗୋଡ଼େଇ ପଡ, ଚାଲ ଯିବା ଆମର ଟିକେ ଗଛ ପତ୍ରକୁ ଟିକେ ଦର୍ଶନ କରିଦେବା। ମୁଁ ଅଲରେଡି ଲେଟ୍ ଅଛି କିନ୍ତୁ ହେଲେ ବି ଏଇସବୁ କାମ କରିବାରେ ମୁଁ ଜମା ପଛାଏନି, ସେଇଟା ହେଉଛି ଟାଇମ୍ ୱେଷ୍ଟ। ବୋଉ ପୁରା ଶୀତୁଆ ଶୀତୁଆ, ସକାଳର ପୁରା ଶୀତୁଆ ଶୀତୁଆ ରୂପ। ଓହୋ ଆମର କିଛି ଆଉ ଗୋଲାପ ଫୁଲ ହେଇନି, ଏଇ ଗୋଟିଏ ଗୋଲାପ ଫୁଲ ହେଇଛି, ଏଇଟାକୁ ନେଇଯିବା ମୋ ଚାହାରେ ପକେଇବା, ନହେଲେ ଇଏ ତ ଖସି ପଡ଼ିବ। କିଲି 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 କିଲି, ଛାତ ଉପରେ ହେଇଥିବ ଯେ, ମୋ ଗଛ ଗଲାଣି ସେତିକି ଯାହା ଫୁଲଟି ଥିଲା, ଆରେ କ'ଣ ସାଇଜ ସୁନ୍ଦର ପାଇଁ ବୋଧେ କ'ଣ ହେଲା ମାମା, ତତେ ଆଜି କେହି ପଚାରୁନାହାନ୍ତି? ବାବୁନ ଦାଦା, ବାପା ବି ମାଇଲେ, ବୋଉ ବୋଉ ବି ମାଇଲେ, ଓହୋ ଆଖିରୁ ଲୁହ ବାହାରୁଛି, ଇସି ଏମିତି ତତେ କେହି ପଚାରୁନାହାନ୍ତି? ବାବୁନ ଦାଦା ଆସିଛି ତୁ ବୋଲି, ହଉ ତୁ ମୋ ପାଖରେ ଥିବୁ, ହଁ ଆମେ ଭାତ ଖାଇବା। ତୋ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ, ତୋ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ। ଆଜି ଆମର ବାବୁନ ଦାଦା ଆସିଛନ୍ତି,
ଆମେ ଖାଇପିଇ ସାରିଲା ପରେ ଆପଣମାନଙ୍କୁ ତାଙ୍କ ସହିତ ଭେଟ କରେଇବୁ। ଚାଲ ଖାଇବାରେ ଅଛି ଭାତ ଶାଗ, ଏଇଟା ପୁଣି କୋବି ଡାଙ୍ଗ କୋବି ଶାଗ, ହଁ କୋବି ଶାଗରେ କୋବି ପଡ଼ିକି ହେଇଛି। ତା ସହିତ ଏଇଟା ଅଛି ଡାଲମା, ଗୋଟେ ସ୍ପେଶାଲ ଡାଲମା, ସାରୁ ସିଝା କଞ୍ଚା ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ୟାକୁ ଏବେ ଆମେ କରିଦେବା ଚକଟା ଚକଟି। ଆଉ ଆମର ଆଜି ସ୍ୱାଦିଷ୍ଟ ଖାଦ୍ୟ ଷ୍ଟାର୍ଟ ହେଇଗଲା। ମୁଁ ଆଜି ଏଇଆ ଖାଇବି, ଘର ଲୋକଙ୍କ ପାଇଁ କିଛି ଅଲଗା ବନେଇବି। ତ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ଦି ଚ୍ୟାନେଲ, ଆପଣଙ୍କୁ ମୋର ନାମ ଲୋକ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ସ୍ୱାଗତ ଅଲରେଡି କରିସାରିଛି, ଆଉ ଥରେ କରିଦେଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲ୍ଲି ପନିର୍ର ରେସିପି। ଶୀତ ଦିନରେ ଚିଲି କୋବି, ଚିଲି ପନିର, ମଞ୍ଚୁରିଆନ ଏଇସବୁ ଆଇଟମ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ, ପରାଠା, ଓ ମାଇ ଗଡ୍। ତ ଆଜି ଫାଇନାଲି ଆମ ସାର୍ଙ୍କର ଇଚ୍ଛା ହେଇଛି ଯେ ଘରେ ଚିଲି ପନିର ହବ। ଆଉ ମେନ୍ କାରଣ ହେଉଛି କାରଣ ଆଜି ବାବୁନ ଦାଦା ଆସିଛନ୍ତି, ତ ଚିଲି କୋବି ବନେଇବାର ଥିଲା, କିନ୍ତୁ ଦୁଇଟା କୋବି ସାର୍ ନେଇକି ଆସିଥିଲେ, ହେଲେ ଗୋଟେ କୋବି ସରିଯାଇଥିଲା, ଆଉ ଗୋଟିଏ କୋବି ଥିଲା, ଗୋଟିଏ କୋବିରେ କେତେ ଜଣ ଖାଇବେ? ତ ଆମର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା ଚିଲି କୋବିରୁ ଚିଲି ପନିର। ଏଇଥିପାଇଁ କହୁଛି କାରଣ ଜଣେ ସବସ୍କ୍ରାଇବର ଅଛନ୍ତି, ସେ ଦୁଇ ତିନି ଦିନ ହବ ଚିଲି କୋବିର ରେସିପିଟା ମାଗୁଛନ୍ତି, କିନ୍ତୁ ତାଙ୍କୁ ଦେଇ ହେଉନି। ତ ତାଙ୍କ ମନକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଏବେଠୁ କହୁଛି ଯେ ଆପଣଙ୍କର ଚିଲି କୋବି ରେସିପିଟା ଆସିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଏବେ ଆମେ କ'ଣ କରିବା, ଅଟା ତ ମୁଁ ଏଠି ଚଟିକି ରଖିଦେଇଛି, ପନିରଟା ତ ଆସିଲେ କଟା ହବ, ତେଣୁ ଏବେ ଆମେ କ'ଣ କରିବା, କ୍ୟାପ୍ସିକମ୍ ଆଉ ପିଆଜକୁ ଚିଲି ଷ୍ଟାଇଲ୍ର କାଟିକି ରଖିଦେବା। ତ ଏଇଠି ମୋ ପାଖରେ ଅଛି ଦୁଇଟା ଆଉ ଗୋଟେ ହାଫ୍ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏମିତି ଫାଷ୍ଟ ଚାରି ଭାଗରେ ବିଭକ୍ତ କରିବା, ଏ ମଝିର ଏଇ ଜାଗାଟାକୁ ଖୋଲିକି ପକେଇଦେବା। ଏଇଟା ଟିକେ ମୋଟା ଅଛି ତ ୟାକୁ ଆଉ ଦୁଇ ଭାଗ କରିଦେବି। ଆପଣ ଯଦି ପାରିବେ ୟାକୁ ଏମିତି ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ ସେପ୍ କରିକି କାଟିଦେବେ, ୟା ପଛରେ ରିଜିନ୍ କିଛି ବି ନାହିଁ, ବାସ୍ ସୁନ୍ଦର ଦେଖାଯାଏ। ଏଇଭଳିଆ ଏଇଭଳିଆ ପିସ୍ କରିକି କାଟିଦେବେ। ସିନ୍ଦୁରର ଅଧିକାର, ମୁଁ ଯିବି ସିନ୍ଦୁର ଅଧିକାର ଦେଖିବା ପାଇଁ, ଏ ତ୍ରିଭୁଜ ଚତୁର୍ଭୁଜ ଯାହା ମିଳୁଛି କାଟିକୁଟା ଦେବା। କ୍ୟାପ୍ସିକମ୍ ଆମର କଟା ହେଇଗଲା, ଏବେ ଆମେ ପିଆଜକୁ କାଟିବା। ତ ଏବେ ମୁଁ ତିନିଟା ପିଆଜ ନେଇଛି, ଦୁଇଟା ପୁରା ବଡ଼ ବଡ଼, ଆଉ ଇଏ ହେଉଛି ଡବଲ ଏକ୍ସେଲ୍, ଆଉ ଇଏ ହେଉଛି ଏକ୍ସେଲ୍ ସାଇଜ୍ର। ମୁଁ ତ ନିଜେ ବି ଜାଣିନି ଯେ କେମିତି କଟା ହୁଏ ଚିଲି କୋବିର, ତ ନିଜକୁ ହିଁ ଜଣା ନାହିଁ ଯେ ଚିଲି ପିଆଜ ଗୁଡ଼ା କେମିତି କଟାଯାଏ, ବୋଧେ ଏମିତି। ହଁ ତ ଆଉ ଏମିତି ଆଉ, ୟାକୁ ମଝିରୁ ଏମିତି ଏମିତି କଟା ହେବ, ତାପରେ ଏମିତି କଟା ହେବ, ଏମିତି କଟା ହେବ, ୟେସ୍ ଏମିତି କଟା ହେବ। ଯେମିତି ହେଲେ ମୁଁ ଗୋଟେ କାଟିକୁଟା ଦେଉଛି ଆଉ। ଗୋଟେ ଅଦା, ଏଡ଼ି ଗୋଟେ ଅଦା ନେଉଛି, ୟାକୁ ପୁରା ଲମ୍ବା ଲମ୍ବା କରି କାଟିବା। ତ ମୁଁ ଏଇଭଳିଆ ଲମ୍ବା ଲମ୍ବା କରିକି କାଟିଛି ଆମର ଅଦା ଗୁଡ଼ାକୁ। ଗୋଟେ ରସୁଣକୁ ପୁରା ଛୋଟିଆ ଛୋଟିଆ ଟିକି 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 କରିକି କାଟିଦେବା, ରସୁଣର ସବୁ କୋଲା ଛଡ଼େଇ ଦେଇଛି, ଏବେ ୟାକୁ ମୁଁ ଚପ୍ କରିଦେବି, ପୁରା ଛୋଟ ଛୋଟ ପିସ୍ କରି କାଟିଦେବି। ତ ଏଠି ରସୁଣକୁ ବି ମୁଁ ପୁରା ଚପ୍ଡ କରିକି କାଟିଦେଇଛି, ତ ଦେଖିପାରୁଥିବେ ଏଠି ଆମର ସବୁଯାକ ଜିନିଷ କଟାକଟି ଜିନିଷ ସବୁ ଆମର ରେଡ଼ି ହେଇଯାଇଛି। ଗୋଟେ କଥା, କଞ୍ଚା ଲଙ୍କା ତ କାଟିନି, ପନିର ତ କାଟିନି, ତ କଟାକଟି କାର୍ଯ୍ୟକ୍ରମ ସରିଲା କେତେବେଳେ? ଓକେ, ତ କଞ୍ଚା ଲଙ୍କା ବି ମୁଁ କାଟିକି ଏଠି ରଖିଦେଲି। କିଏ ଖାଉଛି ପନିର, ଇଆ ଇଆ ୟୋ, ଏ ଲୋକଟି କିଏ, ହୁ ଇଜ୍ ଦିସ୍ ପର୍ସନ୍? ବଢିଆ ବ୍ୟାକଅପ୍ ରହିଛି, ଦେଖାଅ ଦେଖାଅ ଦେଖାଅ, କୋଉଠୁ ଆଣିଲ? ଅନଲାଇନ୍ ମଗେଇଲି। ତମ ଚୁଟିଟା ବଢିଆ ହେଇଛି, ଦେଖି ଦେଖି ସୂରିୟା ରାଥବ ନାଇ ରାଥଡ଼ ତ୍ରିପାଠୀ ଟାଇଟଲଟା ଭଲ ଲାଗିଲାନି ବୋଲି ସେ ରାଥଡ଼ କରିଦେଇଛନ୍ତି, ସୂରିୟା ସିଂ ରାଥଡ଼। ତିନି ଜଣଙ୍କର ସବସେଣ୍ଟ ଏଇଟା କ'ଣ କରିବ, ରଖିଦବା ଚାଲ, ମତେ ଗୋଟେ ଦେଲ, କେନ୍ ଲାଗୁଛି ୟାର ଟେଷ୍ଟ? ଆମର ପନିର ବି ପଳେଇ ଆସିଲା, ପନିରକୁ ଆମେ ଫାଷ୍ଟ ଟିକେ ମ୍ୟାରିନେଟ୍ କରିଦେବା।
सबुठ फास्ट आम पकईदबा टे लुण तापर अदा रसुण पेस्ट पकईदबा दि चमच अदा रसुण पेस्ट पकई हल्दी गुंड काश्मीरी रेड चिल्ली पाउडर टिके कलर पर लंका गुंड अल्प पकईदबा अल्प ए दही पकईदे आपण मैंने भावुवे दही कौन मैं पकईली मुझे जान नी दही फही पड़े बोली बाबुन दादा कह हिसाब से दही पकईब भल लगे अल्प एम कर्नफ्लोर भी पकईवा रिफाइन तेल गोटे गरम करदे या गोलदे आराम गोलैबे मो भाया हड़बड़े जब गोलैबे पनीर गुड़ा भांगी जीव सुंदर देखा तापर पनीर चिल्ली बन थे पनीर भरता है बाबुन दादा कहते पूरा कड़ा कि छाणिया डाउट्रे कड़ा कि छाणीदे रबर फबर हो तो अच्छा मुझे आपण मान सहित पनीर चिल्ली रेसीपी सेयार भी करनी ना ठीक अच्छे दि तीन भारी लगे ओके तो आमर हो बोधे ये तो गोटे पिठा हो गला तो सब फास्ट ए कैप्सिकम को पकड़ कारण कैप्सिकम टे बड़ बड़ पीस टाइम लगे से आग पक सबू को अलग करदे नि कड़ा कि फ्राए कर दे भगवान जलीगला ओके तो कैप्सिकम मत लगुच 40% हो गला एबरे पिज पकईवा सहित अदा पकईवा आउ कंचा लंका पकेवा लुण पकेवा टिके एतरे आमे विनेगर पकेवा एबे एतरे आमे रसुण पकेदा एबे एतरे पड़िबो टमाटो सॉस आउ ग्रीन चिल्ली सॉस 70% टमाटो सॉस 30% ग्रीन चिल्ली सॉस सोया सॉस टा टिके अभाव हे गला थिले भलो कलर आस्था मत लगुन मु भल बन तो मत लगुच ये होगा या तो बंद करदे हेले मो हाथ गोटे खोरुची कारण कौन होगा मुझे भी जानी मुझे सस् पकईदेली फाइनाली एर पकईदबा आम धनिया पत्र किसी जना पड़ूनी भल मंद असार खराब कहीं किसी कहना सब चुपचाप कि खाई दौरान रात एगारटार खाया को मिलला से गोटे बड़ कथ भाविकी आई किसी कहना खाओ खाओ आपटे चलती फिल्म मामा सुंदर रुटी खाई कि गोटे ओवर खाई हाँ पल शदेवी हाउ एक्चुअली रात 10:30 मुझे भावुली 11:00 तो सांग वीडियो को मैं एंड कर दूसरी देखा हम नुआ वीडियो टाटा बाय बाय बाय।